ଛୁଟୁଛି ଶୁଭେଚ୍ଛାର ସୁଅ, ଯିଏ ଶୁଣୁଛି ବାହା ବାହା କହୁଛି। ମଫସଲର ଗାଁ ଝାଟି ମାଟିରେ ଗଢ଼ା ଚାଷୀ ଘରର ଝିଅ ପ୍ରଭାସିନୀ ଓଏସ୍ ହୋଇ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ହାର ମାନିଛି ଅଭାବ ଅନଟନ, ଦୃଢ଼ ଇଚ୍ଛାଶକ୍ତି, ପରିଶ୍ରମ। କଟକ ଜିଲ୍ଲା ନିଆଳି ବ୍ଲକ ସଗଡ଼ାଇଲ ପଞ୍ଚାୟତ ସୁଆଲୋ ଗ୍ରାମର ପ୍ରଭାସିନୀ ସ୍ୱାଇଁଙ୍କୁ ଆଣିଦେଇଛି ସଫଳତା। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 435 ନମ୍ବର ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ପ୍ରଭାସିନୀ। ରେଜଲ୍ଟ ଘୋଷଣା ଦିନରୁ ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି ପରିବାର ଲୋକେ। ନିଜ ଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ପାଠପଢ଼ା ଆରମ୍ଭ କରିଥିଲେ ପ୍ରଭାସିନୀ। ତୁଳସୀ ଦୁଇପତ୍ରରୁ ବାସିବା ଭଳି ପିଲାଦିନରୁ ବେଶ୍ ମେଧାବୀ ଛାତ୍ରୀ ଥିଲେ। ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ଥିଲେ ମଧ୍ୟ ହାର ମାନିନଥିଲେ ପ୍ରଭାସିନୀ। ଆମେ ତ ଚାଷୀବନ୍ଦୀ ଲୋକ, ଆମ ଝିଅ ତ ପ୍ରଥମ ଶ୍ରେଣୀରୁ ଭଲ ପାଠ ପଢ଼େଇ ଫାଷ୍ଟ ହୋଇ ସବୁଥିରେ ଫାଷ୍ଟ ହିଁ ସ୍କଲାରସିପ୍ ଆଇ ପାଠ ପଢ଼ିଲା। ଆଉ ତା ମନରେ ବହୁତ ଆଶା ଥିଲା ବଡ଼ ଉଚ୍ଚ ଉଚ୍ଚକୁ ଯିବ ବୋଲିକି। ଆଉ ସେଠାରେ ପାଠ ପଢ଼ିନି, ସେ ଲାଇନ୍ ନଥିବ ସେତେବେଳେ ନଠଣ ଆଲୁଅଲେ ପାଠ ପଢ଼େଇ। ପାଠପଢ଼ାଟାକୁ ସମସ୍ତେ ସଂଗ୍ରାମ ହିଁ କୁହନ୍ତି, ପଇସା ଥିଲେ ବି ସେମାନେ ସଂଗ୍ରାମ କରନ୍ତି, ନଥିଲେ ବି ସଂଗ୍ରାମ କରନ୍ତି। କିନ୍ତୁ ଭାଗ୍ୟବାନ କି ଭଲ ଗୁରୁ କିଛି ମିଳିଥିଲେ ମୋତେ ସେ ସମୟରେ ଗାଁରେ, ଆମର ଗାଁ ଯେଉଁ ମାନେ ପ୍ରାଇମେରୀ ସ୍କୁଲରେ ମୋର ଏଜୁକେସନ୍ ଗାଁରେ, ସେଠି ଭଲ ଶିକ୍ଷକ ଜଣେ ଦୁଇ ଜଣ ଥିଲେ, କିନ୍ତୁ ବହୁତ ଭଲ ମାନେ ଯେତିକି ବି ଦେଇଛନ୍ତି ବହୁତ ଭଲ ଶିକ୍ଷା ଦେଇଥିଲେ। ସେ ସ୍କୁଲର ହିଁ ବିକାଶ ମୋତେ ମୋର ଲକ୍ଷ୍ୟ, ମୁଁ ସେଥିପାଇଁ ଗାଁକୁ ଫେରିବାକୁ ଚାହୁଁଥିଲି। ଗାଁରେ ଏଜୁକେସନ୍ଟା ପ୍ରପର୍ ହୋଇପାରିଲେ, କାରଣ ଆମେ ଦେଶ ସୁଧାରିବା ପୂର୍ବରୁ ପ୍ରଥମେ ନିଜ ପରିବାରକୁ ସୁଧାରିବା, ଆମ ପରିବାରରୁ ହିଁ ଆରମ୍ଭ ହୁଏ ସବୁ ଜିନିଷ, ଆଉ ପ୍ରଥମେ ଗାଁକୁ ସୁଧାରିବୁ। ପ୍ରଭାସିନୀଙ୍କ ସଫଳତା ଆଣିଦେଇଛି ପରିବାର ଓ ଅଞ୍ଚଳବାସୀଙ୍କ ପାଇଁ ଖୁସି। ଆଜି ଯାଏ ବାପା ମାଆଙ୍କ ଆଖିରୁ ଶୁଖୁନି ଆନନ୍ଦ ଆଶ୍ରୁ। ଝିଅର ସଫଳତା ଖବର ଶୁଣି ଆତ୍ମବିଭୋର ହୋଇପଡ଼ିବାରୁ ମସ୍ତିଷ୍କ ଘାତକ ସହ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି ପ୍ରଭାସିନୀଙ୍କ ବାପା। ଗୋଟିଏ ପଟେ ସଫଳତା, ଆଉ ଗୋଟିଏ ପଟେ ବାପାଙ୍କର ଅସୁସ୍ଥତା ପ୍ରଭାସିନୀଙ୍କ ଜୀବନକୁ ଆହୁରି ସଂଘର୍ଷମୟ କରିଦେଇଛି। ସଫଳତା ପାଇବା ପରେ ନିଜ ଗାଁ ସ୍କୁଲରେ ପ୍ରଭାସିନୀଙ୍କୁ ସମ୍ବୋଧିତ କରାଯାଇଥିଲା। ଶିକ୍ଷକ ଶିକ୍ଷୟତ୍ରୀଙ୍କ ସହ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀମାନେ ପ୍ରଭାସିନୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅଭିଭାବକମାନେ ଭାବନ୍ତି ଯେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିଲେ ପିଲାମାନେ ଭଲ ପାଠ ପଢ଼ିବେନି, ତାହା ପ୍ରମାଣିତ କରାଇ ଦେଇଛି ପ୍ରଭାସିନୀ ସ୍ୱାଇଁ ଯେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ଓଏସ୍ ପାଇଛି। ବହୁତ ଖୁସି ଲାଗୁଛି, ସେମିତି କହିଲେ ହେବ କେମିତି, ଝିଅ ଯାହା ପୁଅ ବି ସେଇଆ, ପୁଅଠାରୁ ଆଜିକାଲି ଝିଅମାନେ ବହୁତ ଉନ୍ନତି କରୁଛନ୍ତି। ହଁ, ଗୋଟେ ଅତି ଗରିବ ପିଲା, ତାକୁ ଆର୍ଥିକ ସଙ୍କଟ ତା ଉପରେ ଥିଲା, ବହୁତ ସଙ୍କଟ ମଧ୍ୟ ଗତି କରି ସେ ଆର୍ଥିକ ସଙ୍କଟକୁ ଖାତିର ନକରି ନିଜ ଇଚ୍ଛାଶକ୍ତି ବଳରେ ଆଜି ଆଗକୁ ଯାଇପାରୁଛି। ପଙ୍ଗୁ ଲଗେଇକିରି ଯେମିତି ଛୋଟାଟିଏ ଯେମିତି ପାହାଡ଼ ଚଢ଼ିପାରୁଛି, ତା ଇଚ୍ଛାଶକ୍ତି ଥିଲେ ଇଏ ସେମିତି ତା ଇଚ୍ଛାଶକ୍ତି ଦ୍ୱାରା ଆଗକୁ ଯାଇକି ଆଜି ଏ ଗାଁର ନାମ ରଖିପାରୁଛି। ଅଦମ୍ୟ ଇଚ୍ଛାଶକ୍ତି ଓ ପରିଶ୍ରମ ମଣିଷକୁ ସଫଳ କରାଏ, ଏହାର ସତ୍ୟ ଉଦାହରଣ ବନିବା ସହ ସମାଜ ପାଇଁ ପ୍ରେରଣାର ଉତ୍ସ ହୋଇଛନ୍ତି ପ୍ରଭାସିନୀ। କଟକ ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।